ଦେଖନ୍ତୁ ଯେଉଁ ଭାଇ ମାନେ ଏ କୋଡ଼ି ଖଣି ବଢ଼ିଯାଏ ଉତ୍ତର ପଟେ କୋଡ଼ି ଖଣି ସେଥିରେ ଯେଉଁ ହିଙ୍ଗୁଡ଼ା ମେଳା ହେଉଛି ସେଠି ଆପଣ ସମସ୍ତେ ସବୁ ଦର୍ଶକ ବନ୍ଧୁମାନେ ଆସିଛନ୍ତି ତ ଏଠି ପୋଲିସମାନଙ୍କୁ ସବୁ ସୁରକ୍ଷା ଦେବା ପାଇଁ ଆମର ପଠାଇଛନ୍ତି ଦେଖିଲା ବେଳକୁ ଏମାନେ ସବୁ ନିଶା ଖାଇକି କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ଦେଖନ୍ତୁ ଟିକେ ଭାଇମାନଙ୍କୁ ୟୁନିଫର୍ମ ଖୋଲିକି କ'ଣ ସବୁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ ଟିକେ ଦେଖନ୍ତୁ ଭାଇମାନେ କେମିତି ଖରାପ ଭାଷା କହୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଏବେ ପ୍ରତିବିନା ପ୍ରତିବିନା ସବୁ ଏ ଭାଇ ଭାଇ ମୋର କି ଅଛି ମୋର କାମ କରିପାରିବିନି ମୁଁ ହୋଟେଲ ଉତ୍ସାହିତ ନବୀନ ପଟ୍ଟନାୟକ ଆପଣ ମାନେ କିଛି କିଛି ହଉ ଆମେ କ୍ଷୀର ଛେନା ଖାଇବା ଲୋକ।